ଆଜିର ଗପ, ସ୍ତ୍ରୀ ଚାହେଁ କ'ଣ? ଜଣେ ପଣ୍ଡିତଙ୍କୁ ଫାଶୀ ଦେବାର ଦିନ ଥିଲା। ରାଜା କହିଲେ, ମୁଁ ତୁମ ଜୀବନ କ୍ଷମା କରିଦେବି, ଯଦି ମୋର ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ। ପ୍ରଶ୍ନ ଥିଲା, ସ୍ତ୍ରୀ ପ୍ରକୃତରେ ଚାହେଁ କ'ଣ? ପଣ୍ଡିତ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ତାହେଲେ ମୁଁ ଖୋଜି କରି କହିପାରିବି। ରାଜା ତାଙ୍କୁ ଗୋଟିଏ ବର୍ଷର ସମୟ ଦେଲେ। ପଣ୍ଡିତ ବହୁତ ବୁଲିଲେ, ବହୁତ ଲୋକଙ୍କୁ ଭେଟିଲେ, କିନ୍ତୁ କୌଣସିଠାରେ ବି ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଶେଷରେ ଜଣେ କହିଲା ଯେ ଦୂର ଜଙ୍ଗଲରେ ଗୋଟିଏ ଭୂତୁଣୀ ରହେ, ସେ ନିଶ୍ଚୟ ଏହି ପ୍ରଶ୍ନର ଉତ୍ତର ଦେଇପାରିବ। ପଣ୍ଡିତ ସେଇ ଭୂତୁଣୀ ପାଖରେ ପହଞ୍ଚିଲେ ଏବଂ ତାଙ୍କର ପ୍ରଶ୍ନ ତାକୁ କହିଲେ। ଭୂତୁଣୀ କହିଲା, ମୁଁ ଗୋଟିଏ ସର୍ତ୍ତରେ କହିବି, ଯଦି ତୁମେ ମୋତେ ବିବାହ କରିବ। ସେ ଭାବିଲା, ସଠିକ୍ ଉତ୍ତର ନ ମିଳିଲେ ତାର ଜୀବନ ରାଜାଙ୍କ ହାତରେ ଯିବ। ସେଥିପାଇଁ ସେ ବିବାହ କରିବାକୁ ସମ୍ମତି ଦେଲା। ବିବାହ ହେବା ପରେ ଭୂତୁଣୀ କହିଲା, ଯେହେତୁ ତୁମେ ମୋ କଥା ମାନିଲ, ତେଣୁ ମୁଁ ସ୍ଥିର କଲି ଯେ ତୁମକୁ ଖୁସି କରିବା ପାଇଁ 12 ଘଣ୍ଟା ମୁଁ ଭୂତୁଣୀ ରହିବି ଏବଂ 12 ଘଣ୍ଟା ସୁନ୍ଦରୀ ପରି ହୋଇ ରହିବି। ଏତିକି କୁହ, ମୁଁ ଦିନରେ ଭୂତୁଣୀ ହୋଇ ରହିବି କି ରାତିରେ? ସେ ଭାବିଲା, ଯଦି ସେ ଦିନରେ ଭୂତୁଣୀ ହେଲା, ତାହେଲେ ଦିନ କଟିବ ନାହିଁ, ରାତି ହେଲେ ରାତି ବି କଟିବ ନାହିଁ। ଶେଷରେ ସେଇ ପଣ୍ଡିତ କହିଲେ, ଯେତେବେଳେ ତୁମ ମନ ଚାହିଁବ ପରି ହୋଇଯିବ, ଯେତେବେଳେ ମନ ଚାହିଁବ ଭୂତୁଣୀ ହୋଇଯିବ। ଏଇ କଥା ଶୁଣି ଭୂତୁଣୀ ଖୁସି ହୋଇ କହିଲା, ଯେହେତୁ ତୁମେ ମୋତେ ମୋ ଇଚ୍ଛା ଅନୁସାରେ କରିବାର ଛାଡ଼ ଦେଇଛ, ତେଣୁ ମୁଁ ସବୁବେଳେ ପରି ହୋଇ ରହିବି ଏବଂ ଏହା ହେଉଛି ତୁମ ପ୍ରଶ୍ନର ଉତ୍ତର। ତେଣୁ ସ୍ତ୍ରୀ ସବୁବେଳେ ନିଜ ଇଚ୍ଛା ଅନୁସାରେ କାମ କରିବାକୁ ଚାହେଁ। ଯଦି ସ୍ତ୍ରୀକୁ ନିଜ ଇଚ୍ଛା ଅନୁଯାୟୀ କାମ କରିବାକୁ ଦିଆଯାଏ, ତାହେଲେ ସେ ପରି ହୋଇ ରହିବ, ନଚେତ୍ ଭୂତୁଣୀ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଲାଗିଲା ମତାମତ ଦେଇ କୁହନ୍ତୁ।